ସ୍ୱାମୀର ଶବକୁ ବୋହି ବାଟ ଛାଡ଼ିବା ପାଇଁ ବହୁତ କଷ୍ଟ ଲାଗୁଥିବ ନା ଭଉଣୀ? କଷ୍ଟ ତ ହଉଛି, ହେଲେ ଛାତି ଭିତରେ ପୁରା ସ୍ୱାମୀର ସୁହାଗ ଆକାଶରେ ଦୀପ ହୋଇ ଜଳୁଛି। ସ୍ୱାମୀର ସୁହାଗ କଣ ଏତେ ମଧୁର? ତମେ କଣ ତମ ସ୍ୱାମୀଙ୍କ ପ୍ରେମରେ ଭିଜିନ? ଭିଜିଛି, ହେଲେ ପ୍ରେମରେ ନୁହେଁ, ଘୃଣାରେ। ସେଇଥିପାଇଁ ତ ସ୍ୱାମୀଙ୍କ ଶବଟା ପିଠିକୁ ବହୁତ ଓଜନ ଲାଗୁଛି। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ସେଇଠି ଦି ଜଣ ଯାକ ଛିଡ଼ା ହୁଅ, ତାହେଲେ ମୁଁ ତମ ଦିଗକୁ ଧରି ବସିଦେବି। ଆମେ ଆମ ସ୍ୱାମୀକି ମଶାଣିକି ନେଇକି ଯାଉଛୁ, ଦୟାକରି ଆମକୁ ଟିକେ ଯିବାକୁ ଦିଅ। ମୁଁ ସେସବୁ କିଛି ଜାଣିନି, କିଛି ଜାଣିନି। ମୁଁ ଭୋକରେ ମୋ ପେଟ ଜଳି ଯାଉଛି, ମତେ ଗୋଟେ ଖାଇବାକୁ ଦିଅ, ତାପରେ ତମକୁ ଛାଡ଼ିଦେବି। ତାହେଲେ ତମ ଦିଟାକୁ ତଲାଳକୁ ବିକ୍ରି କରିଦେବି, ମତେ ତିନିଟା ଖାଇବାକୁ ମିଳିଯିବ। ତମେ ଖାଇବ ବୋଲି ତମେ କଣ ତମ ନିଜ ଝିଅକୁ ଦଲାଲ ହାତରେ ବିକି ଦବ? ଚୁପ କହୁଛି, ବେଶୀ ବାମ୍ଫ କହୁଛି। ମୋର କେହି ଝିଅ ପିଅ ନାହାନ୍ତି। ମୁଁ ଗୋଟେ ପାପୀ, ମୁଁ ଗୋଟେ ଜଲ୍ଲାଦ, ମୁଁ ଗୋଟେ ଚାଣ୍ଡାଳ। ସବୁକୁ କାନ୍ଧରେ ବୋହି ନେବାକୁ କାନ୍ଧରେ ଶକ୍ତି ଅଛି। ମୁଁ ତ ସ୍ୱାମୀର ଶବକୁ ମୋ ସାଥକୁ ନେଇଛି। ମତେ କଣ ସାଙ୍ଗରେ ନବନି? ତାର ବି କେହି ନାହାନ୍ତି। ଏ ଦୁନିଆ